ବଦଳୁଛି ରଙ୍ଗ, ଜମୁଛି ରାଜନୀତି। ରାଜ୍ୟ ସରକାରଙ୍କ ରଙ୍ଗ ବଦଳା ରାଜନୀତିକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଏବେ ବଦଳିବ ସରକାରୀ କୋଠାର ରଙ୍ଗ। ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ କମଳା ରଙ୍ଗରେ କରିବାକୁ ପୂର୍ତ୍ତ ବିଭାଗ ସମସ୍ତ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ରଙ୍ଗ ବଦଳା ରାଜନୀତିକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛି ବିଜୁ ଜନତା ଦଳ। ସରକାର ଗଠନ ପରେ ଲକ୍ଷ୍ମୀ ବସ୍ ରଙ୍ଗ କମଳା ରଙ୍ଗ କରି ସମାଲୋଚିତ ହୋଇଥିଲା ବିଜେପି ସରକାର। ଏହାପରେ ରାସ୍ତାକଡ଼ରେ ଥିବା ପୂର୍ତ୍ତ ବିଭାଗର ସମସ୍ତ ହୋଡ଼ିଙ୍କୁ ନିଜ ରଙ୍ଗରେ ସଜାଇଛି ବିଜେପି। ଖାଲି ସେତିକି ନୁହେଁ, ପୋମ୍ଫେଡ୍ କ୍ଷୀର ପ୍ୟାକେଟ୍ର ରଙ୍ଗ ବି କମଳା ରଙ୍ଗ କରାଗଲା। ଏବେ ସରକାରୀ କୋଠାର ରଙ୍ଗକୁ କମଳା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। କିନ୍ତୁ ରଙ୍ଗ ବଦଳାଇଲେ ବିକାଶର ଇତିହାସ ବଦଳିଯାଏ ନା ବୋଲି କହିଛି ବିଜେଡ଼ି। କଂଗ୍ରେସ ମଧ୍ୟ ବିଜେପିର ରଙ୍ଗ ବଦଳାଇବା ନିଷ୍ପତ୍ତିକୁ ସମାଲୋଚନା କରିଛି। ଯେ ନାଁ ବଦଳାଇବା, ରଙ୍ଗ ବଦଳାଇବା, ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ନାଁ ବଦଳାଇ ଦେଲେ, ରଙ୍ଗ ବଦଳାଇ ଦେଲେ ଇତିହାସକୁ ବଦଳାଇ ହେବ ନାହିଁ। ଡେଭଲପମେଣ୍ଟର ଯେଉଁ ଇତିହାସକୁ ଏବଂ ଯେଉଁ ତା'ର ଯେଉଁ ଆଉଟକମ୍ ଏବଂ ଯେଉଁଭଳି ଭାବରେ ଆମେ ଦାରିଦ୍ର୍ୟ ହ୍ରାସ ଠାରୁ ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ଠାରୁ ଆରମ୍ଭ କରି ହେଉ ଏବଂ ଭିତ୍ତିଭୂମିଠୁ ନେଇକରି ଆମର ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟଠୁ ନେଇକରି ଆମ ସଂସ୍କୃତି ଏବଂ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ସଫଳତାର ସହିତ ନବୀନ ବାବୁଙ୍କ ଭଳି କଲା, ଏକବିଂଶ ଶତାବ୍ଦୀର ଶୁଭାରମ୍ଭରୁ ଚବିଶ ଯାଏଁ ଯାହା ପାଇଛୁ ତାକୁ କେହି ବଦଳାଇ ପାରିବେନି। ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଆଉ ବିଶ୍ୱାସରେ ଯେଉଁ ଭୋଟ୍ ଦେଇଥିଲେ, ଆପଣ ଯେତେ ବର୍ତ୍ତମାନ ତାଙ୍କର ଇସ୍ତାହାର ରଖିଥିଲେ, ସବୁ ଭାବତରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ଗେମ୍ ଚେଞ୍ଜର ହେବା ପାଇଁ ତାଙ୍କୁ ବୋଧେ ଆସିନାହିଁ ସମୟ, କିନ୍ତୁ ସେମାନେ ଦେଖିବେ ଓଡ଼ିଶା ବାଲା ମଧ୍ୟ ଯେଉଁ ଭଲ ପାଇଥିଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ। ନାଁ ବଦଳାଇବା ଓ ରଙ୍ଗ ବଦଳାଇବା ବିଜେପି ସରକାରଙ୍କ ମୁଖ୍ୟ ଏଜେଣ୍ଡା। ଏଥିରେ ସବୁ ପରିବର୍ତ୍ତନ ହେବନି। ପଦଯାତ୍ରାରେ ନବୀନ ପଟ୍ଟନାୟକ କହିଛନ୍ତି, ରଙ୍ଗ ବଦଳିଲେ ବିକାଶର ଇତିହାସ ବଦଳି ପାରିବନି। ନବୀନଙ୍କ ସଫଳତା ଯାହା ଗତ ଚବିଶ ବର୍ଷରେ ହୋଇଛି ତାହା ବିଜେପି ବଦଳାଇ ପାରିବନି ବୋଲି କହିଛି ବିଜେଡ଼ି। ବିରୋଧୀଙ୍କ କଟାକ୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରତିବର୍ଷ ବର୍ଷା ଦିନ ପରେ ସରକାରୀ କୋଠାଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ, ତେଣୁ ପୁଣି ରଙ୍ଗ କରିବାକୁ ପଡ଼େ। ସେଥିପାଇଁ ପୂର୍ବରୁ ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ସେହି ରଙ୍ଗ ହିଁ କରିବାକୁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ଆଗରୁ, ଯେତେବେଳେ ଏବେ ପୁଣି ପ୍ରତିବର୍ଷ ବର୍ଷା ଦିନ ପରେ ପ୍ରାୟତଃ ବିଲ୍ଡିଂ ଗୁଡ଼ାକର ରିପେୟାରିଂ ମେଣ୍ଟେନାନ୍ସ ଆବଶ୍ୟକତା ହୁଏ, ସେତେବେଳେ ଆଉ ଥରେ ରଙ୍ଗ କରିବାକୁ ପଡ଼େ। ତେଣୁକରି ଯେଉଁ ରଙ୍ଗ ପୂର୍ବରୁ ଥିଲା ସରକାରୀ କୋଠାଗୁଡ଼ିକର, ପାଖାପାଖି ସେହି ରଙ୍ଗ ହିଁ ଏବେ ଆଉ ଥରେ କରିବାକୁ ନିଷ୍ପତ୍ତି ହୋଇଛି। ତେଣୁକରି ଯେତେବେଳେ ରିପେୟାରିଂ ମେଣ୍ଟେନାନ୍ସ ହୋଇକି ଆଉ ଥରେ ପୁଣି ରଙ୍ଗ ହେବ, ସେତେବେଳେ ନିଶ୍ଚିତ ଭାବରେ ସେ କୋଠାଗୁଡ଼ିକର ରଙ୍ଗ ପୁରୁଣା ରଙ୍ଗକୁ ପୁଣି ଫେରି ଆସିବ। ପୂର୍ବରୁ ଯେଉଁ ରଙ୍ଗ ଥିଲା ସରକାରୀ କୋଠା, ସେହି ପୁରୁଣା ରଙ୍ଗକୁ ପୁଣି ଫେରାଇ ଆଣିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେ କଥା ସର୍ବସମ୍ମତ କ୍ରମେ ସମସ୍ତେ ସେ ବାବଦରେ ଏକ ନିଷ୍ପତ୍ତିରେ ଉପନୀତ ହୋଇଛନ୍ତି କି ସେ ପୁରୁଣା ରଙ୍ଗ ପୁଣି ଫେରିଆସୁ ବୋଲି। ସେହି ଦୃଷ୍ଟିରୁ ରଙ୍ଗର ପରିବର୍ତ୍ତନ କଥା ଆସିଛି। ନବୀନ ସରକାର ଅମଳର ବିଭିନ୍ନ ପ୍ରକଳ୍ପର ନାମ ବଦଳାଇ ବିଜେପି ସରକାର ବାହାବା ନେବାକୁ ଚେଷ୍ଟା କରୁଛି। ଏବେ ରଙ୍ଗ ବଦଳା ରାଜନୀତି ବିଜେପିର ଅସହିଷ୍ଣୁ ଭାବକୁ ଦର୍ଶାଉଛି ବୋଲି ଚାରିଆଡ଼ୁ ସମାଲୋଚନା ହୋଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।